escuché que me... ଦିଅ କିଛି ନି କର, ଧୀରେ ଧୀରେ ଦିଅନୁ, ଉପରେ ଏମିତି ଉଠାଲା ପରା କର, ସେମାନେ ଖାଇବା ଠାନୁ ମାତି ଯିଛନ୍ ନା, କିଛି ନି ଗାଡ଼ି ଆସୁଛେ ଦା, ଗାଡ଼ି ଆସୁଛେ ଆସ ତା କ୍ୟାଚ୍ କର, କ୍ୟାଚ୍ କର ଭାବିଲ ଦିଅନି, କ୍ୟାଚ୍ ଦିଅ ଯେ ଫଟୋ ହେବା ସୁଟିଂ ହେବା, କ୍ୟାଚ୍ ଫଟୋ ହେବାନି, ହଁ ଏକ ନମ୍ବର ଏଇଟା ଗୋଟେ ଦିଅ ଦା, ଆର ଗୋଟେ ଦିଅ ନ ଏତିକି ରୁ କରୁଛି, ଆର ଗୋଟେ ଦିଅ ଧରେ ଦିଅ, ଉଠି ଦିଅ, ଗାଡ଼ି ଆସୁଛି।